ପଞ୍ଜାବରେ ଏକାକୀ ଲୋକସଭା ନିର୍ବାଚନ ଲଢ଼ିବ ବିଜେପି। ଅକାଳୀ ସହ ମେଣ୍ଟ ସମ୍ଭାବନାକୁ ଲାଗିଲା ଝଟକା। 13ଟି ଯାକ ଆସନରେ ଏକାକୀ ଲଢ଼ିବ ବିଜେପି। ପଞ୍ଜାବରେ ବିଜେପି ଓ ଅକାଳୀ ଦଳ ମଧ୍ୟରେ ମିଳିତ ମଞ୍ଚକୁ ନେଇ ଏକ ବଡ଼ ଝଟକା ଲାଗିଛି। ପଞ୍ଜାବରେ ଦୁଇ ଦଳ ମଧ୍ୟରେ କୌଣସି ମେଣ୍ଟ ହେବ ନାହିଁ। ବିଜେପି ବର୍ତ୍ତମାନ ଏକାକୀ ପଞ୍ଜାବରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ। ବିଜେପି ରାଜ୍ୟ ସଭାପତି ସୁନୀଲ ଜାଖର ଏହା ନିଶ୍ଚିତ କରିଛନ୍ତି। ସୁନୀଲ ଜାଖର ତାଙ୍କ ସୋସିଆଲ ମିଡିଆ ଏକ୍ସରେ ଏକ ଭିଡ଼ିଓ ପ୍ରକାଶ କରି ଏହା ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ପଞ୍ଜାବର ଲୋକଙ୍କ ପାଇଁ ବିଜେପି ଏହି ନିଷ୍ପତ୍ତି ନେଇଛି। ରାଜ୍ୟ ବିଜେପି ମୁଖ୍ୟଙ୍କ ଏହି ବୟାନ ପରେ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ଆକଳନ କରାଯାଉଥିଲା ଯେ ଅକାଳୀ ଦଳ ସହ ମିଶି ରାଜ୍ୟରେ ବିଜେପି ଲୋକସଭା ନିର୍ବାଚନ ଲଢ଼ିବ ଏନେଇ ଦୁଇ ପକ୍ଷ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଥିବା ମଧ୍ୟ କୁହାଯାଉଥିଲା। ହେଲେ ଏବେ ପଞ୍ଜାବ ବିଜେପି ମୁଖ୍ୟ ସୁନୀଲ ଜାଖର କହିଛନ୍ତି ଯେ ବିଜେପି ଏକାକୀ 13ଟି ଯାକ ଲୋକସଭା ଆସନରେ ଲଢ଼ିବ। ଶିରୋମଣି ଅକାଳୀ ଦଳ ପୂର୍ବରୁ ଏନ୍ଡିଏର ସଦସ୍ୟ ଥିଲା। ବିଜେପିର ପୁରୁଣା ସହଯୋଗୀ ଦଳ ମଧ୍ୟରୁ ଅକାଳୀ ଦଳ ଅନ୍ୟତମ। ହେଲେ କୃଷି ଆନ୍ଦୋଳନ ପ୍ରସଙ୍ଗରେ ବିଜେପି ସହ ମତ ପାର୍ଥକ୍ୟ ପରେ 2020ରେ ଏନ୍ଡିଏରୁ ଦୂରେଇ ଯାଇଥିଲା ଦଳ। ହେଲେ ନିକଟରେ ଉଭୟ ଦଳ ମଧ୍ୟରେ ପୁଣି ସମ୍ପର୍କରେ ସୁଧାର ଆସିଥିବା ଲକ୍ଷ୍ୟ କରାଯାଇଥିଲା। 2019 ଲୋକସଭା ନିର୍ବାଚନରେ ଅକାଳୀ ଦଳ ଓ ବିଜେପି ଏକାଠି ପଞ୍ଜାବରେ ଲଢ଼ିଥିଲେ। ହେଲେ ଏତେଟା ଭଲ ପ୍ରଦର୍ଶନ କରିପାରିନଥିଲେ। କଂଗ୍ରେସକୁ 8ଟି ଆସନ ମିଳିଥିବା ବେଳେ ବିଜେପି 2ଟି ଓ ଅକାଳୀ ଦଳ 2ଟି ଆସନରେ ଜିତିଥିଲା। ସେପଟେ ଆମ ଆଦମୀ ପାର୍ଟିକୁ 2ଟି ଆସନ ମିଳିଥିଲା। ସୁନୀଲ ଜାଖରଙ୍କ ଦ୍ୱାରା ପ୍ରକାଶିତ ଏହି ଭିଡ଼ିଓରେ କୁହାଯାଇଛି ଯେ ପଞ୍ଜାବରେ ଲୋକସଭା ନିର୍ବାଚନରେ ବିଜେପି ଏକାକୀ ଲଢ଼ିବ। ଲୋକଙ୍କ ମତ, ଦଳୀୟ କର୍ମୀଙ୍କ ମତ, ନେତାଙ୍କ ମତକୁ ବିଚାର କରି ଦଳ ଏହି ନିଷ୍ପତ୍ତି ନେଇଛି ଏବଂ ତାପରେ ପଞ୍ଜାବର ଯୁବକ, କୃଷକ, ପଞ୍ଜାବର ବ୍ୟବସାୟୀ, ଶ୍ରମିକ ଏବଂ ସମସ୍ତଙ୍କ ଭବିଷ୍ୟତ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। କାରଣ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟ ମଧ୍ୟରେ ପଞ୍ଜାବରେ ଯେଉଁ କାମ ହୋଇଛି ତାହା କେହି କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।